ଯାହାକୁ ଦଣ୍ଡ ମିଳିବ ଆଉ ଯିଏକି ହିଂସା କରିଥିବ, ଏଇ ଦୁଇ ପ୍ରକାର ବ୍ୟକ୍ତି ବିଷୟରେ ଆଜି ଆମେ ଅଧ୍ୟୟନ କରିଅଛୁ। ଆଉ ହିଂସା କ'ଣ କରିଥାଏ ନା ଦଣ୍ଡର କାରଣ ହୋଇଥାଏ ଗୋଟେ ବ୍ୟକ୍ତି ପାଇଁ, ଆଉ ଯିଏ ହିଂସା କରିନଥାଏ ତାକୁ ମୁକ୍ତି ମିଳିଥାଏ। ସେଇ ବିଷୟରେ ପରମେଶ୍ୱର ଏହି ସ୍ଥାନରେ ଆଜ୍ଞା ଦେଉଅଛନ୍ତି ସେହି ପ୍ରକାର ଲୋକମାନଙ୍କ ନିମନ୍ତେ। ଏହି ସ୍ଥାନରେ ସେମାନେ ଇସ୍ରାଏଲ ଲୋକମାନେ ପ୍ରତିଜ୍ଞାତ ଦେଶକୁ ପହଞ୍ଚି ନାହାନ୍ତି, ଆଉ ସେହି ସମୟରେ ସେମାନଙ୍କ ନିକଟକୁ ଗୋଟିଏ ଆଜ୍ଞା ଆସୁଅଛି ପରମେଶ୍ୱରଙ୍କ ଠାରୁ ଯେ ଯେତେବେଳେ ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞାତ ଦେଶକୁ ନେଇଯିବେ, ସେହି ଦେଶର ଗୃହରେ ସେମାନେ ବାସ କରିବେ, ଆଉ ସେହି ଦେଶର ଲୋକମାନଙ୍କୁ ଇସ୍ରାଏଲୀୟ ଲୋକମାନେ ଯିବା ପୂର୍ବରୁ ଉଚ୍ଛିନ୍ନ କରିବେ। ସେହି ସ୍ଥାନରେ, ସେହି ଦେଶରେ ତିନୋଟି ନଗର ପୃଥକ କରିବା ନିମନ୍ତେ ପରମେଶ୍ୱର ଆଜ୍ଞା ଦେଉଅଛନ୍ତି, ଯେଉଁ ସ୍ଥାନରେ ପରମେଶ୍ୱର ଇସ୍ରାଏଲର ପୂର୍ବପୁରୁଷକୁ ସେହି ସ୍ଥାନ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ। ଅର୍ଥାତ୍ ପ୍ରତିଜ୍ଞାତ ଦେଶକୁ ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ନେଇଯାଉଅଛନ୍ତି, ଆଉ ଯିବା ପୂର୍ବରୁ ସେ କହୁଅଛନ୍ତି, ଗୋଟେ ଆଜ୍ଞା ଦେଉଅଛନ୍ତି, ଯେତେବେଳେ ତୁମେ ସେହି ଦେଶରେ ଉପସ୍ଥିତ ହେବ ଆଉ ଯେତେବେଳେ ସେହି ଦେଶର ଲୋକମାନଙ୍କୁ ଉଚ୍ଛିନ୍ନ କରାଯିବ, ସେମାନଙ୍କ ଗୃହରେ ଯେତେବେଳେ ତୁମେ ବାସ କରିବ, ସେହି ସମୟରେ ତିନୋଟି ନଗର ପୃଥକ କରିବ। ତିନୋଟି ବିଷୟ ଏହି ସ୍ଥାନରେ ଆମେ ଦେଖୁଅଛୁ। ସର୍ବପ୍ରଥମ ବିଷୟ, ପରମେଶ୍ୱର ଯେଉଁ ଦେଶ ଦେବେ। ଦୁଇ ନମ୍ବର ବିଷୟ, ସେଇ ଦେଶର ଲୋକମାନଙ୍କୁ ଯେତେବେଳେ ଉଚ୍ଛିନ୍ନ କରିବେ ଇସ୍ରାଏଲ ଲୋକମାନଙ୍କର ସାମ୍ନାରେ। ତିନି ନମ୍ବର ବିଷୟ, ସେମାନଙ୍କର ତିଆରି କରିଥିବା ଗୃହରେ ଯେତେବେଳେ ଏମାନେ ବାସ କରିବେ, ସେହି ସମୟରେ ସେହି ସ୍ଥାନକୁ ତିନି ଭାଗରେ ବା ସେଇ ନଗରକୁ ତିନିଟା ଭାଗ କରିବା ନିମନ୍ତେ ପରମେଶ୍ୱର କହୁଅଛନ୍ତି। ଆଜି ଏହି ବାକ୍ୟ ଆମ୍ଭମାନଙ୍କୁ କ'ଣ କଥା କୁହେ? ଆଜି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବା ଆମ୍ଭମାନଙ୍କୁ କୌଣସି ପ୍ରତିଜ୍ଞାତ ଦେଶକୁ ନେଉନାହାନ୍ତି ଶାରୀରିକ ଭାବରେ, ଯେ ସେ ସ୍ଥାନରେ ପହଞ୍ଚି ସେମାନଙ୍କର ଦେଶକୁ ଆମେ ଅଧିକାର କରିବା। ମାତ୍ର ଏହାର ଗୋଟେ ଆତ୍ମିକ ଅର୍ଥ ରହିଅଛି, ତାହା ଆମ୍ଭମାନଙ୍କୁ ଜାଣିବାର ଆବଶ୍ୟକତା ରହିଅଛି। ସର୍ବପ୍ରଥମ ବିଷୟ, ଆମ୍ଭେମାନେ ଏହି ଜଗତର ନୋହୁଁ, ଯେଉଁମାନେ ପରିତ୍ରାଣକୁ ପାଇଅଛୁ ଆଉ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଆଶା କରିଅଛୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହୋଇଅଛୁ। ଏହି ଜଗତ ଆମ୍ଭମାନଙ୍କର ନୁହେଁ। ଧ୍ୟାନ ଦେଇ ଶୁଣିବା। ଆଉ ଦୁଇ ନମ୍ବର ବିଷୟ, ଆମ୍ଭେମାନେ ଏହି ଜଗତରେ ତଥାପି ରହୁଅଛୁ, ଯଦି ବା ଏହି ଜଗତ ଆମ୍ଭମାନଙ୍କର ନୁହେଁ। ଆଉ ଏହି ସ୍ଥାନରେ ଆମେ ଆସିବା ପୂର୍ବରୁ ଅନେକ ଲୋକମାନେ ଥିଲେ, ଅନେକ ଲୋକମାନଙ୍କର କାର୍ଯ୍ୟ ହୋଇଛି, ଅନେକ ଲୋକମାନେ ଗୃହ ନିର୍ମାଣ କରିଅଛନ୍ତି, ଅନେକ ଲୋକମାନେ ଜନ୍ମଗ୍ରହଣ କରିଅଛନ୍ତି, ମୃତ୍ୟୁବରଣ କରିଅଛନ୍ତି, ତାପରେ ଆମେ ଆସିଅଛୁ। ଏହି ସ୍ଥାନରେ ଅନେକ ଲୋକ ବାସ କରୁଥିଲେ। ଧ୍ୟାନ ଦେଇ ଶୁଣିବା ଏଇ ତିନିଟା ବିଷୟ କ'ଣ କ'ଣ। ସର୍ବପ୍ରଥମ ବିଷୟ, ପରମେଶ୍ୱର ଆମ୍ଭମାନଙ୍କୁ ଗୋଟେ ଦେଶ ଦେଇଅଛନ୍ତି, ଯେଉଁ ସ୍ଥାନରେ ଆମେ ବାସ କରୁଅଛୁ। ଦ୍ୱିତୀୟ ବିଷୟ, ସେହି ଦେଶୀୟ ଲୋକମାନଙ୍କୁ ଉଚ୍ଛିନ୍ନ କଲେ ଯେ ପ୍ରକାରେ ସେମାନେ ଯେଉଁ ନଗର ତିଆରି କରିଅଛନ୍ତି, ସେହି ନଗରର ଗୃହରେ ଆମେ ବାସ କରିପାରିବା। ଆମ୍ଭମାନଙ୍କ ଶରୀର ଗୋଟିଏ ଗୃହ ସ୍ୱରୂପ, ଆଉ ଆମ୍ଭେମାନେ ପୂର୍ବରୁ ପରମେଶ୍ୱରଙ୍କୁ ଜାଣିନଥିଲା, ଆମେ ପରିତ୍ରାଣକୁ ପାଇନଥିଲା, ଆମ ଗୃହ ଲୋକମାନେ ପରିତ୍ରାଣ ପାଇନଥିଲେ। ପୂର୍ବରୁ ଅନେକ ଲୋକମାନେ ବା ଏହାର ଆତ୍ମିକ ଅର୍ଥ ଯେତେବେଳେ ଆମେ ବୁଝିବା, ଯେଉଁ ସ୍ଥାନକୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ନିମନ୍ତେ ସୃଷ୍ଟି କରିଥିଲେ ଅଧିକାର ସ୍ୱରୂପେ, ଯେଉଁ ଶରୀରକୁ ପରମେଶ୍ୱର ତାଙ୍କର ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିର୍ମାଣ କରିଥିଲେ, ସେହି ଶରୀରକୁ ପୂର୍ବରୁ ଅନ୍ୟ ଲୋକମାନେ ଅଧିକାର କରିଥିଲେ। ଅନ୍ୟ ଲୋକମାନେ କେଉଁମାନେ? ଅନ୍ୟ ଲୋକମାନେ ଅର୍ଥାତ୍ ଶୟତାନ। ଶୟତାନ କାଣା କରିଥିଲା? ଯେ ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣି ପରିତ୍ରାଣ ପାଇବେ ବୋଲି ବା ମନୋନୀତ ଲୋକମାନଙ୍କୁ ପରମେଶ୍ୱର ବାଛିଥିଲେ, ସେମାନେ ପରିତ୍ରାଣ ପାଇବା ପୂର୍ବରୁ ଶୟତାନ ସେମାନଙ୍କ ଶରୀରକୁ ଅଧିକାର କରିଥିଲା। ସେହି ସମୟରେ ସେମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ସେମାନଙ୍କର ଜୀବନରୁ ପରମେଶ୍ୱର ସେ ଶୟତାନକୁ ବା ମନ୍ଦ ବିଷୟ ସବୁକୁ ଉଚ୍ଛିନ୍ନ କଲେ। ତାପରେ ସେମାନେ ସେଇ ଗୃହରେ ବାସ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୂର୍ବରୁ ଏହିସବୁ ବିଷୟ ନଥିଲା, ମାତ୍ର ପୂର୍ବରୁ ଶୟତାନ ସବୁ ବିଷୟ ଅଧିକାର କରିଥିଲା ଆଉ ଶୟତାନର ହସ୍ତରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ବିଷୟ ଛଡ଼ାଇ ଆଣିଲେ ଆଉ ସେ ଆମ୍ଭମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ଆମର ଶରୀର ଯଦି ଆଜି ପରିତ୍ରାଣ ପାଇଅଛି, ଆମର ଜୀବନ ଯଦି ଆଜି ପରିତ୍ରାଣ ପାଇଅଛି, ତାହେଲେ ମନେ ରଖିବାର ଆବଶ୍ୟକ ଯେ ଜଣେ ବ୍ୟକ୍ତି ସେ ଆମ୍ଭମାନଙ୍କୁ ସେହି ସ୍ଥାନରୁ ମୁକ୍ତି ଦେଇଅଛନ୍ତି, ସେଇ ଶୟତାନର କବଳରୁ ଛଡ଼ାଇ ଅଛନ୍ତି। ଯେଉଁ ପରିତ୍ରାଣର ଗୃହରେ ବାସ କରୁଥିଲା, ଯେଉଁ ବ୍ୟକ୍ତି ପରିତ୍ରାଣ ପାଇବାର ଥିଲା, ସେହି ବ୍ୟକ୍ତିଙ୍କର ମଧ୍ୟରେ ବାସ କରୁଥିଲା। ଗୋଟେ ଦିନ ଆସିଲା, ପରମେଶ୍ୱରଙ୍କର ବାକ୍ୟ ସେଇ ବ୍ୟକ୍ତିର ଜୀବନରେ କାର୍ଯ୍ୟ କଲା ବା ସେଇ ଗୃହରେ କାର୍ଯ୍ୟ କଲା ଆଉ ଶୟତାନ ସେଇ ଗୃହକୁ ଛାଡ଼ି ଚାଲିଗଲା ଆଉ ସେଇ ସ୍ଥାନରେ ଏବେ ପରମେଶ୍ୱର ବାସ କରୁଅଛନ୍ତି। ସର୍ବପ୍ରଥମେ ଜଣେ ବ୍ୟକ୍ତି ସେ ଶୟତାନ କବଳରୁ ରକ୍ଷା ପାଉଛି, ଶୟତାନକୁ ପରମେଶ୍ୱର ତା ଜୀବନରୁ ଉଚ୍ଛିନ୍ନ କରୁଅଛନ୍ତି, ତା ଜୀବନରୁ ଦୂର କରିଅଛନ୍ତି ଆଉ ସେ ପରିତ୍ରାଣକୁ ପ୍ରାପ୍ତ ହେଲା। ତାପରେ ସେଇ ଗୃହରେ ବା ତା ଶରୀରରେ, ତାର ଜୀବନରେ ପରମେଶ୍ୱର ବାସ କରୁଅଛନ୍ତି। ଆଉ ତାପରେ ସେ କହୁଅଛନ୍ତି, ଯେତେବେଳେ ଏହି ସମସ୍ତ ଘଟଣା ଘଟିଲା, ତାପରେ ପରମେଶ୍ୱର ତାକୁ କହିଲେ ଯେ ତିନୋଟି ନଗର ପୃଥକ କରିବ। ଆଉ ଏ ତିନୋଟି ନଗର କ'ଣ କ'ଣ, ତାହା ଆମେ ଆଗକୁ ଶୁଣିବା। 3 ନମ୍ବର ପଦରେ ଲେଖାଯାଏ, ତୁମ୍ଭେ ଆପଣା ପାଇଁ ପଥ ପ୍ରସ୍ତୁତ କରିବ ଓ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଅଧିକାର କରାଇବେ, ତୁମ୍ଭେ ସେହି ଦେଶର ଭୂମି ତିନି ଭାଗ କରିବ। ତହିଁରେ ପ୍ରତ୍ୟେକ ନରହତ୍ୟାକାରୀ ସେଠାକୁ ପଳାଇ ଯାଇପାରିବ। ଆଉ କି ପ୍ରକାର ନରହତ୍ୟାକାରୀ, ସେ ବିଷୟ ଆଗକୁ ଲେଖାଯାଏ, ମାତ୍ର ଏବେ ଆମକୁ ଜାଣିବାକୁ ପଡ଼ିବ ଯେ ଏହି ସ୍ଥାନରେ ପ୍ରଥମରେ ଲେଖାଯାଏ, ତୁମ୍ଭେ ଆପଣା ପାଇଁ ପଥ ପ୍ରସ୍ତୁତ କରିବ। କି ପ୍ରକାର ପଥକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି? ଯେତେବେଳେ ଆମେ ପରିତ୍ରାଣକୁ ପାଇଲା, ପରମେଶ୍ୱରଙ୍କୁ ଆପଣା ହୃଦୟରେ ବାସ କରିବା ନିମନ୍ତେ ସ୍ଥାନ ଦେଲା, ଆମ ଜୀବନରୁ ସମସ୍ତ ଶୟତାନକୁ, ସମସ୍ତ ଶୟତାନୀ କାର୍ଯ୍ୟ, ମନ୍ଦ ବିଷୟକୁ ପରମେଶ୍ୱର ଦୂର କଲେ, ତାପରେ କି ପ୍ରକାର ପଥ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ କହୁଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପଥ, ସତ୍ୟ ଆଉ ଜୀବନ। ସେ ଆମ୍ଭମାନଙ୍କୁ ଗୋଟେ ପଥ ଦେଖାଇ ଅଛନ୍ତି ଆଉ ସେଇ ପଥରେ ଚାଲିବା ନିମନ୍ତେ ଆମ୍ଭମାନଙ୍କୁ କହୁଅଛନ୍ତି। ଆମେ ଯଦି ମନେ ପକାଇବା, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରିଲେ ଆଉ ସେମାନେ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶ ଆଡ଼କୁ ସେମାନେ ଯାଉଅଛନ୍ତି, ସେଇ ପଥରେ ଯାଉଅଛନ୍ତି, ମାତ୍ର 40 ଦିନର ବାଟକୁ ସେମାନଙ୍କୁ 40 ବର୍ଷ କାହିଁକି ଲାଗିଲା? କାରଣ ସେମାନେ ପଥ ମଧ୍ୟରେ ପଥଭ୍ରଷ୍ଟ ହୋଇଥିଲେ। କି ପ୍ରକାର ପଥଭ୍ରଷ୍ଟ ହୋଇଥିଲେ? ପଥଭ୍ରଷ୍ଟ କହିଲେ ସେମାନେ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ ନାହିଁ, ପରମେଶ୍ୱରଙ୍କର ବାକ୍ୟକୁ ମନୋଯୋଗ କଲେ ନାହିଁ। ତାଙ୍କର ବାକ୍ୟର ଅବାଧ୍ୟ ହେବାରୁ ସେମାନଙ୍କର 40 ଦିନର ରାସ୍ତା ସେମାନଙ୍କୁ 40 ବର୍ଷ ଲାଗିଯାଇଥିଲା। ଅର୍ଥାତ୍ ଆମ୍ଭମାନଙ୍କୁ ଏହି ପ୍ରକାର ଗୋଟେ ପଥ ଦିଆଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପକ ପଥ। ଆଉ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁଯାୟୀ ଚାଲିବା ନାହିଁ, ତାହେଲେ ଠିକ୍ ସମୟରେ ଆମ୍ଭେ ସେହି ସ୍ଥାନରେ ପହଞ୍ଚି ପାରିବା ନାହିଁ। ସେଥି ନିମନ୍ତେ ଯଦି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପଥ ଅଟନ୍ତି, ତଥାପି ଆମ୍ଭମାନଙ୍କୁ ସେ ପଥକୁ ପରିଷ୍କାର କରି ରଖିବାକୁ ପଡ଼ିବ ଆଉ ସେହି ପଥରେ ଚାଲିବାକୁ ପଡ଼ିବ। ଗୋଟିଏ ସ୍ଥାନରେ ଯଦି ଗୋଟିଏ MLA କିମ୍ବା MP କିମ୍ବା ଗୋଟିଏ ବଡ଼ ବ୍ୟକ୍ତି ଗୋଟିଏ ଗାଁରେ ଗୋଟିଏ ରାସ୍ତା ତିଆରି କରିଦେଲେ,। ତାଙ୍କର କର୍ତ୍ତବ୍ୟ ସେହି ସ୍ଥାନରେ ସରିଗଲା, ରାସ୍ତା ତିଆରି କରିଦେଲେ। ମାତ୍ର ଏବେ କର୍ତ୍ତବ୍ୟ ରହିଛି ଯେ ସେହି ଗ୍ରାମର ଲୋକମାନେ କି ପ୍ରକାରେ ସେ ରାସ୍ତାକୁ ବ୍ୟବହାର କରୁଅଛନ୍ତି। ଠିକ୍ ସେହି ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପଥ ସ୍ୱରୂପେ ଆମ୍ଭମାନଙ୍କୁ ଦିଆଯାଇଅଛନ୍ତି, ମାତ୍ର ଆମର କର୍ତ୍ତବ୍ୟ ରହିଛି ସେହି ପଥକୁ ଆମେ ବ୍ୟବହାର କିପରି କରୁଅଛୁ। ଆମେ ଯଦି ଠିକ୍ ଭାବରେ ସେ ପଥକୁ ବ୍ୟବହାର କରିବା, ଠିକ୍ ଭାବରେ ପରମେଶ୍ୱରଙ୍କ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବା, ତାହେଲେ ଆମେ ଠିକ୍ ସମୟରେ ସେଇ ଆମର ପ୍ରତିଜ୍ଞାତ ସ୍ଥାନକୁ ପହଞ୍ଚି ପାରିବା। ଆଉ ଯଦି ଆମେ ଠିକ୍ ଭାବରେ ସେ ପଥରେ ଚାଲିବା ନାହିଁ, ଠିକ୍ ଭାବରେ ପ୍ରଭୁଙ୍କର ବାକ୍ୟକୁ ମାନିବା ନାହିଁ, ତାହେଲେ ଆମେ ସେ ପ୍ରତିଜ୍ଞାତ ଦେଶକୁ ପହଞ୍ଚିବାର ଲେଟ୍ ହୋଇପାରେ କିମ୍ବା ଆମେ ସେହି ସ୍ଥାନରେ ପହଞ୍ଚି ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପରିତ୍ରାଣକୁ ପାଇଅଛୁ, ଯଦି ଆମ ମଧ୍ୟରେ ପରମେଶ୍ୱର ଉପସ୍ଥିତ ଅଛନ୍ତି, ଆମ ହୃଦୟରେ ସେ ଆପଣାର ସିଂହାସନ ତିଆରି କରିଅଛନ୍ତି, ତଥାପି ଆମ୍ଭମାନଙ୍କର ଗୋଟେ କର୍ତ୍ତବ୍ୟ ରହିଅଛି ଯେ ଆମେ ଆପଣା ଜୀବନରେ ଗୋଟିଏ ପଥକୁ ପ୍ରସ୍ତୁତ କରିବା, ଯେଉଁ ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମକୁ ପ୍ରଭୁ ଯୀଶୁ ବା ପରମେଶ୍ୱର ପଥକୁ ତିଆରି କରିବା ନିମନ୍ତେ କହୁନାହାନ୍ତି, ମାତ୍ର ଯେଉଁ ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେହି ପଥକୁ ପରିଷ୍କାର ରଖି ସେହି ପଥରେ ଆଗେଇ ଯିବା ନିମନ୍ତେ ସେ ଆଜ୍ଞା ଦେଉଅଛନ୍ତି। କି ପ୍ରକାର ନରହତ୍ୟାକାରୀକୁ ପ୍ରଭୁ ରକ୍ଷା କରିବା ନିମନ୍ତେ ଚାହୁଁଅଛନ୍ତି, ସେଇ ବିଷୟ 4ରୁ ତଳକୁ ଲେଖାଯାଏ, ଯେଉଁ ନରହତ୍ୟାକାରୀ ସେ ସ୍ଥାନକୁ ପଳାଇ ବଞ୍ଚିପାରେ, ତାହାର କଥା ଏହି। କେହି ଯେବେ ପୂର୍ବେ ହିଂସା ନ କରି ଆପଣା ପ୍ରତିବାସୀ କି ଅଜ୍ଞାତ ସାରରେ ବଧ କରେ। ଆଉ 5 ନମ୍ବର ପଦରେ ସେଥିର ଗୋଟେ ସୁନ୍ଦର ଉଦାହରଣ ଦିଆଯାଇଅଛି ଯେ ଜଣେ ଟଙ୍ଗିଆ ଧରିକିନା ଯାଇଥିବା ତାର ପ୍ରତିବାସୀ ସହିତ, ଆଉ ଗଛ କାଟୁ କାଟୁ ତାର ଟଙ୍ଗିଆରୁ ସେ ଲୁହାଟା ପଡ଼ିଯିବା ଆଉ ତଳେ ଯେନ୍ ତାର ପ୍ରତିବାସୀ ଥିବା ତାର ଉପରେ ବାଜିଯିବା, ଆଉ ଯେତେବେଳେ ସେ ମୃତ୍ୟୁବରଣ କରବା, ସେ ମଧ୍ୟ ଗୋଟେ ନରହତ୍ୟାକାରୀ ହେଇଯିବା। ଆଉ ସେ ନରହତ୍ୟାକାରୀ ଯେହେତୁ ହିଂସା କରିନଥିଲା ପୂର୍ବରୁ ତାର ପ୍ରତିବାସୀ ବିରୁଦ୍ଧରେ, ସେଥି ନିମନ୍ତେ ସେହି ବ୍ୟକ୍ତିକୁ ଯେପରି ଦଣ୍ଡ ନ ମିଳିବ ଆଉ ସେହି ବ୍ୟକ୍ତି କି ପ୍ରକାରେ ରକ୍ଷାପ୍ରାପ୍ତ ହେବ, ସେଥି ନିମନ୍ତେ ସେହି ପ୍ରତିଜ୍ଞାତ ଦେଶରେ ନଗରମାନଙ୍କୁ 3 ଭାଗରେ ବିଭକ୍ତ କରିବା ନିମନ୍ତେ ପରମେଶ୍ୱର କହୁଅଛନ୍ତି। ସେ କ'ଣ କରିବ? ସେ 3 ନଗର ମଧ୍ୟରୁ ଗୋଟିଏ ନଗରକୁ ପଳାଇଯିବ, ଯେ ପ୍ରକାରେ ସେ ମୃତ୍ୟୁଦଣ୍ଡ ପାଇବ ନାହିଁ। କି ପ୍ରକାର ବ୍ୟକ୍ତି ବିଷୟରେ ଲେଖାଯାଏ? ଗୋଟିଏ ବ୍ୟକ୍ତି ଯେ ଜାଣତରେ ନରହତ୍ୟା କରିନାହିଁ, ଯେ ହିଂସାରେ ନରହତ୍ୟା କରିନାହିଁ, ଭୁଲବଶତଃ ତାର ହସ୍ତ ଦ୍ୱାରା ଗୋଟିଏ ହତ୍ୟା ହୋଇଯାଇଅଛି, ଆଉ ସେଇ ବ୍ୟକ୍ତି କି ପ୍ରକାରେ ରକ୍ଷା ପାଇବ, ସେଥି ନିମନ୍ତେ 3 ପ୍ରକାର ନଗରକୁ ଭାଗ କରିବା ନିମନ୍ତେ କହୁଅଛନ୍ତି। 3ଟି ନଗରକୁ ଭାଗ କରିବା ନିମନ୍ତେ କହୁଅଛନ୍ତି। ଆଉ ଏହି ସ୍ଥାନରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି ଯେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର ସେହି ବ୍ୟକ୍ତିକୁ ରକ୍ଷା କରିବା ନିମନ୍ତେ କହିଲେ। ଆଉ ଯଦି ରକ୍ଷା କରିବା ନିମନ୍ତେ କହିଲେ, ତାହେଲେ ଆଜି ଏହି ବାକ୍ୟ କ'ଣ କଥା କହୁଅଛି, ଏହି ବାକ୍ୟର ଆତ୍ମିକ ଅର୍ଥ କ'ଣ ରହିଅଛି? ସେଦିନ ତ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏହି ପ୍ରକାର ବିଷୟ ହେଲା, ମାତ୍ର ଆଜି ଏହି ବାକ୍ୟର ଆତ୍ମିକ ଅର୍ଥ କ'ଣ? ସର୍ବପ୍ରଥମେ ଆମେ ଶୁଣିଲା, ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପାଏ, ତାକୁ ଗୋଟିଏ ପଥ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ଆଉ ସେ ପଥ କେଉଁ ସ୍ଥାନକୁ ଯିବ? 3ଟି ନଗରକୁ ଯିବ। ଆଉ ସେଇ 3ଟି ନଗର ମଧ୍ୟରୁ ଜଣେ ନରହତ୍ୟାକାରୀ ଯେତେବେଳେ ଗୋଟିଏ ନଗରକୁ ଯିବ, ହିଂସା ନ କରି ଯେତେବେଳେ ସେ ହତ୍ୟା କରିଥିବ, ତାହେଲେ ସେ ରକ୍ଷା ପ୍ରାପ୍ତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ ତାଙ୍କର ଲୋକମାନେ ଉଦ୍ଧାର ପାଆନ୍ତୁ। କି ପ୍ରକାର ଲୋକମାନେ ଉଦ୍ଧାର ପାଇବେ? ଯେଉଁମାନେ ଭୁଲରେ ପାପ କରିଦେଇଅଛନ୍ତି, ଯେଉଁମାନେ ଅଜାଣତରେ ଯେଉଁମାନଙ୍କର ଦ୍ୱାରା ଭୁଲ ହୋଇଯାଇଅଛି, ସେମାନେ ପ୍ରାଣଦଣ୍ଡ ପାଇବାର ଯୋଗ୍ୟ ନୁହନ୍ତି। ଆଉ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବା ନିମନ୍ତେ ଚାହାନ୍ତି, ସେମାନଙ୍କ ପ୍ରାଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ଷା କରିବା ନିମନ୍ତେ ଚାହାନ୍ତି। ଦୁଇ ପ୍ରକାର ନରହତ୍ୟାକାରୀ ବିଷୟରେ ଲେଖାଯାଏ। ସର୍ବପ୍ରଥମେ ଆମେ ଗୋଟିଏ ବିଷୟ ଶୁଣିଲା, ଆଉ 2 ନମ୍ବର ବିଷୟ ଆମେ ଶୁଣିବା ଯେ ତାହା 11 ଆଉ 12 ନମ୍ବର ପଦରେ ଲେଖାଯାଏ। ମାତ୍ର କେହି ଯେବେ ଆପଣା ପ୍ରତିବାସୀକି ହିଂସା କରି ତାହା ପାଇଁ ଛକି ବସେ ଓ ତାହାର ପ୍ରତିକୂଳରେ ଉଠି ତାହାକୁ ପ୍ରାଣରେ ମାରେ ଓ ସେ ମରନ୍ତି, ସେହି ନଗରମାନ ମଧ୍ୟରୁ କୌଣସି ଏକ ନଗରକୁ ପଳାଏ, ତେବେ ତାହାର ନଗରସ୍ଥ ପ୍ରାଚୀନମାନେ ଲୋକ ପଠାଇ ସେ ସ୍ଥାନରୁ ତାହାକୁ ଅଣାଇବେ ଓ ତାହାକୁ ବଧ କରିବା ପାଇଁ ରକ୍ତର ପ୍ରତିହନ୍ତା ହସ୍ତରେ ସମର୍ପଣ କରିବେ। ଦୁଇ ପ୍ରକାର ବିଷୟ, ଦୁଇ ପ୍ରକାର ବ୍ୟକ୍ତି ବିଷୟରେ ଆମେ ଶୁଣିଲା, ଆଉ ସେମାନଙ୍କ କର୍ମ ଭିନ୍ନ ଭିନ୍ନ। ଗୋଟିଏ ବ୍ୟକ୍ତି ଭୁଲବଶତଃ ଜଣଙ୍କର ପ୍ରାଣକୁ ହତ୍ୟା କଲା, ଆଉ 2 ନମ୍ବର ବ୍ୟକ୍ତି ବିଷୟରେ ଲେଖାଯାଏ, ସେ ହିଂସା କରି ଆପଣା ପ୍ରତିବାସୀ ବିରୁଦ୍ଧରେ ଛକି ବସେ ଆଉ ତାର ପ୍ରତିବାସୀ ପ୍ରତିକୂଳରେ ସେ ଉଠେ ତାକୁ ମାରିବା ନିମନ୍ତେ। ଆଉ ସେ ମଲା ପରେ ଯେତେବେଳେ କୌଣସି ନଗରକୁ, ସେ ତିନି ନଗର ମଧ୍ୟରୁ କୌଣସି ନଗରକୁ ସେ ଯାଏ, ତଥାପି ସେ ରକ୍ଷା ପାଇବ ନାହିଁ। ଆଉ ସେହି ନଗର ମଧ୍ୟରୁ ପ୍ରାଚୀନମାନେ ଲୋକ ପଠାଇ ତାକୁ ଆଣିବେ ଆଉ ତାକୁ ରକ୍ତର ପ୍ରତିହନ୍ତା ହସ୍ତରେ ସମର୍ପଣ କରିବେ। ଅର୍ଥାତ୍ ସେହି ବ୍ୟକ୍ତି ପ୍ରାଣଦଣ୍ଡ ପାଇବାର ଯୋଗ୍ୟ ବୋଲି ପରମେଶ୍ୱର କହୁଅଛନ୍ତି। 13 ନମ୍ବର ପଦରେ ଲେଖାଯାଏ, ତୁମର ଚକ୍ଷୁ ତାହାକୁ ଦୟା କରିବ ନାହିଁ, ମାତ୍ର ତୁମ୍ଭେ ଇସ୍ରାଏଲ ମଧ୍ୟରୁ ନିର୍ଦ୍ଦୋଷ ରକ୍ତପାତର ଅପରାଧ ଦୂର କରିବ, ତହିଁରେ ତୁମ୍ଭର ମଙ୍ଗଳ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦୁଇଟି ପ୍ରକାର ବ୍ୟକ୍ତି ବିଷୟରେ ଦେଖିଲା, ଦୁଇ ପ୍ରକାର ନରହତ୍ୟାକାରୀ ବିଷୟରେ। ସର୍ବପ୍ରଥମେ ଏହାର ଆତ୍ମିକ ଅର୍ଥକୁ ବୁଝିବା ଯେ ଗୋଟିଏ ବ୍ୟକ୍ତି ଅଛି ଯେ ପରମେଶ୍ୱରଙ୍କର ବାକ୍ୟ ଜାଣିଅଛି, ମାତ୍ର ସେ ଭୁଲବଶତଃ ସେ କ'ଣ କରିଅଛି? ଗୋଟିଏ ପାପ କରିଦେଇଅଛି। ଅଜାଣତରେ କିଛି ଗୋଟେ ଭୁଲ କରିଦେଲା, ପାପ କରିଦେଲା। ସେତେବେଳେ ସେହି ବ୍ୟକ୍ତି ରକ୍ଷା ପାଇପାରିବ ଆଉ ପରମେଶ୍ୱର ତାକୁ ରକ୍ଷା କରିବା ନିମନ୍ତେ ଇଚ୍ଛା କରନ୍ତି। ସେ ପ୍ରାଣଦଣ୍ଡ ପାଇବ ନାହିଁ। ମାତ୍ର 2 ନମ୍ବର ବ୍ୟକ୍ତି ଯିଏକି ଆପଣା ପ୍ରତିବାସୀ ବିରୁଦ୍ଧରେ ଛକି ବସୁଅଛି ତାକୁ ମାରିବା ନିମନ୍ତେ ଉଦ୍ୟତ, ସେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ପରମେଶ୍ୱର ତାଙ୍କର ପ୍ରାଚୀନମାନଙ୍କ ଦ୍ୱାରା ଲୋକ ପଠାଇ ତାକୁ ଆଣିବେ ଆଉ ତାକୁ ପ୍ରାଣଦଣ୍ଡ ଦେବେ। ଆମେ ନିହାତି ଭାବରେ ଗୋଟିଏ ବାକ୍ୟକୁ ସ୍ମରଣ ଆଣିପାରୁଥିବା ଯେ ମନୁଷ୍ୟ ଯେଉଁ ସ୍ଥାନକୁ ଗଲେ ମଧ୍ୟ, ହିତୋପଦେଶରେ ଲେଖାଯାଏ, ଦୁଷ୍ଟମାନେ ହାତ ଧରାଧରି ହେଲେ ମଧ୍ୟ ସେମାନେ ଅଦଣ୍ଡିତ ହେବେ ନାହିଁ। ଅର୍ଥାତ୍ ଯେତେବେଳେ ଜଣେ ଭୁଲ କରୁଅଛି ଜାଣତରେ, ସେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରୁ, ପରମେଶ୍ୱରଙ୍କର ଲୋକମାନଙ୍କର ଦୃଷ୍ଟିରୁ ଯେଉଁ ସ୍ଥାନକୁ ମଧ୍ୟ ସେ ଯିବ, ତଥାପି ସେ ଦଣ୍ଡ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଆଜି ଆମମାନଙ୍କୁ ସଚେତନ କରେ। ଯଦି ଆମେମାନେ ଅଜାଣତରେ କିଛି ଭୁଲ କରିଦେଇଅଛୁ, ତାହେଲେ ଆମ୍ଭେମାନେ ରକ୍ଷା ପାଇପାରିବା। ମାତ୍ର ଯଦି ଆମେ ଜାଣି ଜାଣି ଭୁଲ କରିଅଛୁ, ତାହେଲେ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡ ରହିଅଛି। ନୂତନ ନିୟମକୁ ଆସିବା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କରିବାର ବିଷୟ କହୁଅଛନ୍ତି। ଆଉ ଆମେ ଯଦି ଚିନ୍ତା କରିବା, ତାହେଲେ ଆପଣମାନଙ୍କୁ ଲାଗିପାରେ ଯେ ବାକ୍ୟରେ ଉଲ୍ଟା ପୁଲ୍ଟା ଲେଖାଯାଇଅଛି ବୋଲି। ପ୍ରଥମରେ ଦଣ୍ଡ ଦେଲେ ଆଉ 2 ନମ୍ବର ନୂତନ ନିୟମରେ ତାକୁ କ୍ଷମା କରିଦେଉଛନ୍ତି ବୋଲି। ମାତ୍ର ବାକ୍ୟ ଆମ୍ଭମାନଙ୍କୁ ସେହି ପ୍ରକାର କୁହେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ବା ପୁରାତନ ନିୟମରେ ତାକୁ ଦଣ୍ଡ ଦିଆଯିବାର ଥିଲା, ସେହି ପ୍ରକାର ନିୟମ ଥିଲା, ନୂତନ ନିୟମରେ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କ୍ଷମା କରିବା ନିମନ୍ତେ କହୁଅଛନ୍ତି। ମାତ୍ର ଗୋଟିଏ ବିଷୟ ଜାଣି ରଖିବାର ଆବଶ୍ୟକତା ରହିଅଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଜାଣି ଜାଣି ଭୁଲ କରିବ, ହୋଇଥାଇପାରେ ପରମେଶ୍ୱର ତାକୁ କ୍ଷମା ଦେଇଦେବେ। ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର କିଛି ସମୟ ନିମନ୍ତେ ତାକୁ କ୍ଷମା ଦେବେ। ମାତ୍ର ଧୀରେ ଧୀରେ ସେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବ ଆଉ ଗୋଟିଏ ଦିନ ସେ ଦଣ୍ଡ ପ୍ରାପ୍ତ ହେବ। ଏବେ ଆମେ ଫେରି ଆସିବା ଯେ କାହିଁକି ତିନି ପ୍ରକାର ନଗରକୁ ପୃଥକ କରିବା ନିମନ୍ତେ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇଥିଲେ। ତିନି ପ୍ରକାର ନଗର, ସେହି ନଗର ପ୍ରତିଜ୍ଞାତ ଦେଶ ମଧ୍ୟରେ ଥିଲା। ସେହି ନଗର ମଧ୍ୟରେ ଯେତେବେଳେ ଜଣେ ଭୁଲ କରି ଯାଇଥିବ, ସେ ନଗର ମଧ୍ୟରେ ରକ୍ଷା ପାଇବା ନିମନ୍ତେ ପରମେଶ୍ୱର ସେ ନଗରମାନଙ୍କୁ ପୃଥକ କରିଥିଲେ ସତ୍, ମାତ୍ର ଯେତେବେଳେ ଜଣେ ଜାଣି ଜାଣି ଭୁଲ କରିବ ଆଉ ସେ ରକ୍ଷା ପ୍ରାପ୍ତ ସ୍ଥାନକୁ ଯିବ, ତଥାପି ସେ ଦଣ୍ଡ ପ୍ରାପ୍ତ ହେବ ବୋଲି ଲେଖାଯାଏ। ମୋର କହିବାର ଅର୍ଥ ଏହା, ଯେତେବେଳେ ଆମେ ଭୁଲବଶତଃ ଅଜାଣତରେ କିଛି ଭୁଲ କରି ଦେଇଥାଉ ଆଉ ସେହି ରକ୍ଷାପ୍ରାପ୍ତ ସ୍ଥାନରେ ରହିଥାଉ ବା ସେହି ପରମେଶ୍ୱରଙ୍କ ଉପସ୍ଥିତିରେ ସେ ମଣ୍ଡଳୀରେ ରହିଥାଉ, ଆଉ ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା କରିଦିଅନ୍ତି। ମାତ୍ର ଯେତେବେଳେ ଆମେ ଜାଣି ଜାଣି ଭୁଲ କରୁ ଆଉ ଆମେ ମଣ୍ଡଳୀକୁ ଯାଉ, ଭାବିଥାଉ ଯେ ଆମେ ସେହି ସ୍ଥାନରେ ରକ୍ଷା ପାଇଯିବା, ମାତ୍ର ପରମେଶ୍ୱର ଆମ୍ଭମାନଙ୍କୁ ସେ ମଣ୍ଡଳୀରେ ଥିଲେ ମଧ୍ୟ ସେ ଆମ୍ଭମାନଙ୍କୁ ଦଣ୍ଡ ଦେବେ, କାରଣ ଆମେ ଜାଣତରେ ସେ ଭୁଲକୁ କରୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମରେ ଆଉ ନୂତନ ନିୟମରେ ସମାନ ବିଷୟ ରହିଅଛି, ମାତ୍ର ଗୋଟେ ଡିଫରେଣ୍ଟ ରହିଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସୁଯୋଗ ଦେଉଅଛନ୍ତି। ସେତେବେଳେ ହଠାତ୍ ଦଣ୍ଡ ମିଳିଯାଉଥିଲା, ମାତ୍ର ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କିଛି ସମୟ ନିମନ୍ତେ ସୁଯୋଗ ଦେଉଅଛନ୍ତି ଯେ ଫେରି ଆସିବା ନିମନ୍ତେ। ଆଜି ମଧ୍ୟ ଆମ୍ଭମାନଙ୍କ ଜୀବନରେ ସେ ସୁଯୋଗ ରହିଅଛି। ଯଦି ବା ଆମେ ପରିତ୍ରାଣକୁ ପାଇଅଛୁ ଆଉ ତଥାପି ଆମେ ଭୁଲ କରିଦେଉଅଛୁ, ତାହେଲେ ଆଜି ମଧ୍ୟ ସୁଯୋଗ ରହିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ନଗରକୁ ଫେରି ଆସୁ ଯେଉଁ ସ୍ଥାନରେ ଆମେ ରକ୍ଷା ପାଇପାରିବା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କରିବେ। ମାତ୍ର ଗୋଟିଏ କଥା ଧ୍ୟାନ ରଖିବାର ଆବଶ୍ୟକ ରହିଅଛି ଯେ ଦଣ୍ଡ ଆମ୍ଭମାନଙ୍କୁ ନିହାତି ମିଳିବ। ଯଦି ବା ଆମ୍ଭେମାନେ ପ୍ରାଣଦଣ୍ଡ ପାଇବା ନାହିଁ, ଯଦି ବା ଆମ୍ଭେମାନେ ନର୍କର ଦଣ୍ଡ ପାଇବା ନାହିଁ, ତଥାପି ଯେକୌଣସି ପ୍ରକାର ଦଣ୍ଡକୁ ଆମ୍ଭମାନଙ୍କୁ ପାଇବାକୁ ହେବ, କାରଣ ପାପର ବେତନ ହେଉଛି ମୃତ୍ୟୁ। ଆଉ ଶାରୀରିକ ଭାବରେ ନିହାତି ଭାବରେ ଆମେ ମୃତ୍ୟୁବରଣ କରିବା। ମାତ୍ର ଗୋଟିଏ କଥା ମନେ ରଖିବା ଯେ ଆମେ ମୃତ୍ୟୁ ପରେ ଆଉ ମୃତ୍ୟୁବରଣ କରିବା ନିମନ୍ତେ ଇଚ୍ଛୁକ ହେବା ନାହିଁ। ଯେତେଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ରହିଅଛୁ, ସେହି ମଧ୍ୟରେ ଆମେ ଆପଣାର ଦଣ୍ଡର ଫଳ ଯଦି ପାଇଯିବା, ତାହେଲେ ଆମେ ମୃତ୍ୟୁ ପରେ ଆଉ ନର୍କକୁ ଯିବା ନାହିଁ, କାରଣ ଆମେ ବଞ୍ଚି ଥାଉ ଥାଉ ଆମର ପାପର ଫଳକୁ ଆମେ ପାଇଯାଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଚିନ୍ତା କରନ୍ତି ଯେ ଯେତେବେଳେ ଆମେ କ୍ଷମା ପ୍ରାର୍ଥନା କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଉ ସେ ଆମକୁ କ୍ଷମା ଦେଇଦେଲେ, ତା'ର ଅର୍ଥ ଏହା ନୁହେଁ ଯେ ଆମେ ଆଉ କୌଣସି ଦଣ୍ଡ ପାଇବା ନାହିଁ। ଭୁଲ ବୁଝିବେ ନାହିଁ, ମାତ୍ର ଯେତେବେଳେ ଯେକୌଣସି ବ୍ୟକ୍ତି କିଛି ନା କିଛି ଭୁଲ କରିଥାଏ, ତାହାର ଦଣ୍ଡ ସୁନିଶ୍ଚିତ ଥାଏ, ଯଦି ବା ତାକୁ କ୍ଷମା ମିଳିଥାଏ। କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଦିଅନ୍ତି? ପୁରାତନ ନିୟମକୁ ଯଦି ଆମେ ଦେଖିବା, ସେହି ସମୟରେ ଯେତେବେଳେ ଗୋଟିଏ ବ୍ୟକ୍ତି ଯେକୌଣସି ପ୍ରକାର ଭୁଲ କରୁଥିଲା, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯାଉଥିଲା, ଆଉ ବହୁତ କଷ୍ଟକର ଦଣ୍ଡ ମିଳିଯାଉଥିଲା, ଆଉ ଅନେକ ଲୋକଙ୍କୁ ମୃତ୍ୟୁଦଣ୍ଡ ମିଳୁଥିଲା। ମାତ୍ର ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦଣ୍ଡକୁ ଊଣା କରିଅଛନ୍ତି, ଆଉ ସେ ଦଣ୍ଡକୁ ଶୀଘ୍ର ଆମର ଉପରେ ପଡ଼ିବା ନିମନ୍ତେ ଦେଉନାହାନ୍ତି, ମାତ୍ର ସେ ଦଣ୍ଡ ନିହାତି ରହିଅଛି। ସେଥି ନିମନ୍ତେ ଆଜି ଏ ବାକ୍ୟ ଆମ୍ଭମାନଙ୍କୁ ସଚେତନ କରୁଅଛି, ସୁଯୋଗ ଦେଉଅଛି ଯେ ଆଗାମୀ ସମୟରେ ଆମେ ଆଉ ପାପ ନ କରୁ, ଯେ ପ୍ରକାର ଆମେ ଦଣ୍ଡିତ ନହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ପାପର ଦଣ୍ଡ ରହିଅଛି, ଆଉ ଯଦି ଆମେ ପାପ କରିବା ତାହେଲେ ଆମ ନିମନ୍ତେ ଦଣ୍ଡ ସୁନିଶ୍ଚିତ, ଯଦି ବା ଆମେ କ୍ଷମା ପ୍ରାପ୍ତ ହେବା। ସେଥି ନିମନ୍ତେ ଆଗାମୀ ସମୟରେ ଆମେମାନେ ଏହି ପାପରୁ ଦୂରେଇ ରହୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଇଥିବା ସେ ପଥରେ ଚାଲିବାର ଆରମ୍ଭ କରୁ। ଯେଉଁ ପଥ ସେ ସାଜିଅଛନ୍ତି ଆମ ନିମନ୍ତେ, ସେ ପଥକୁ ଆମେ ପରିଷ୍କାର ରଖୁ ଆଉ ଉତ୍ତମ ଭାବରେ ସେ ପଥକୁ ବ୍ୟବହାର କରୁ, ଅର୍ଥାତ୍ ସେ ବାକ୍ୟକୁ ବ୍ୟବହାର କରୁ, ଯେ ପ୍ରକାରେ ସେ ପଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଆଲୁଅ ସାଜିବେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହନ୍ତୁ ଆଉ ଏ ବାକ୍ୟ ସମସ୍ତଙ୍କୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେନ୍।